टेली अभिनेत्री रश्मिरेखा मृत्यु मामला थाना रे हाजर हेला राजा हाजर हेबा परे पुलिस राजा को पचराउचरा करथबा देखिबा को मिलिछे। वर्तमान तदंत चलीछि एवं तदंत रे सहयोग करूछि। जेतेबेले मते तदंत पई जहा कुआ जिवो मु सहयोग करबी बोली जेरा परे राजा कहिछि। अन्यपटे रश्मिरेखा को पोस्टमार्टम रिपोर्ट आसीथबा बेले रश्मिरेखा श्वासरुद्ध होइ मृत्युबरण करथबा उल्लेख रहिछि। शरीर रे कोनोसी क्षतचिन्ह नथिबा बेले विषक्रिया मते होइनथबा स्पष्ट होइछि। सामना को आसीछि टेली अभिनेत्री रश्मिरेखा ओझाक शेष भिडियो। कुआ जाउछि आत्महत्या करबा पूर्वरु एक बार रे जाई मन खोली नाचिथिले रश्मिरेखा। कोनोसी कारण को नै मानसिक चापरे थिबारु मन हल्का करबा पई बार को जाइथिबा सूचना मिलिछि। सेहिपरि बॉयफ्रेंड संतोष पात्रक पता मिलुनि एपरिकि तांक फोन स्विच अफ मध्ये आसुछि। झीर मृत्यु नहीं रश्मिरेखा परिवार लोके संतोष पात्र को दायी कर संतोष जदि निर्दोष तेज घटना पर कहीं सामना को आसुना रश्मिरेखा माँ एवं भाई प्रश्न कर तदंत चली तदंत सहयोग करुच्छे सारों को सारों सहित भी कथी आ नेक्स्ट आम गोटे थर मत डाकबे आ मु मो पक्ष रखी बस ये आठ कौन किसी मानने लिंक ना या भितर जो आप भावुंत लुचुची डरुची मुझे कौटी मैंने सेमती किसी ना मुझे तदंत को साय कर सारे तदंत चली इनभेस्टिगेसन चली मत डाक सहयोग कर पड़े नहीं कौन आपण मानक मैंने कहीं ही बसली मु तेणुक सेमती किसी ना मुझोग कर तदंत ना सर सेमती किसी कथ नुह मुझे जानूँ पांचटा जगह पांचटा भूल कथ बाजुच्छे ରଶ୍ମିରେଖାଙ୍କ ସହିତ ଆପଣଙ୍କର କେତେ ଦିନର ସମ୍ପର୍କ ଥିଲା? ଏବେ ସମ୍ପର୍କଟା କଣ୍ଟିନ୍ୟୁ କରୁଥିଲା ନା ବନ୍ଦ ହେଇଯାଇଥିଲା? ଭାଇ ବନ୍ଦ ହେଇଯାଇଥିଲା ତଦନ୍ତ ଚାଲିଛି ଯାହା କେତେ ଦିନ ତଳର ସମ୍ପର୍କ ରହ ଭାଇ ମୁଁ କହିବି ଇଏ ହେଲାଣି ବହୁତ ଦିନ ହେଲାଣି ଆଜି କୁହନ୍ତୁ ମୁଁ କହିବି ଆପଣଙ୍କୁ ଭାଇ କୁହନ୍ତୁ ତଦନ୍ତ ଆପଣ ତାକୁ କହିଲେ ଆମକୁ ଟିକେ କୁହନ୍ତୁ କଥା ନୁହେଁ ଚାଲିଛି ତଦନ୍ତ କିଛି ଜଣା ପଡ଼ିନି ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ରିସିଭ୍ କରିଛୁ ପୋଷ୍ଟମର୍ଟମ୍ ରିପୋର୍ଟ ଅନୁସାର ଡକ୍ଟର ଓପିନିଅନ୍ ଦେଇଛନ୍ତି କି ତାଙ୍କର ମୃତ୍ୟୁର କାରଣ ହେଉଛି ଆଣ୍ଟିମର୍ଟମ୍ ହ୍ୟାଙ୍ଗିଂ ଯାହାକି ସୁଇସାଇଡ଼୍ କେସ୍ରେ ଆସେ। ସେ ରିପୋର୍ଟ ପରେ ଆଉ ଯାହା କ୍ୱେରି ଆମକୁ ଦେବା କଥା ସେଇଟା ଆମେ ଯଦି ଲାଗିବ ଆମେ କରିବୁ। ଅଦରୱାଇଜ୍ କ୍ଲିଅର୍ ଜଣାପଡ଼ୁଛି କି ଇଟ୍ ଇଜ୍ ଅ କେସ୍ ଅଫ୍ ସୁଇସାଇଡ଼୍ ବାଇ ହ୍ୟାଙ୍ଗିଂ। ଅନ୍ୟ କ'ଣ କାରଣ ଅଛି ୟା ପଛରେ ତାକୁ ଜାଣିବା ପାଇଁ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଇନକ୍ୱାରି ଅଫିସର थाना IAC अच्छा जोटे सुपरवाइज करी अफिसर पचार अन्य जो जो सांग अच्छा से मत डाकाई राजा जन अच्छी से आज आसिक थाना प्रस्तुत हे और अन्य जो सांगसाथी अच्छा से मानकू आम डाक पचारू कि डिप्रेशन या अन्य कौन रिजन थी ଯାହାପାଇଁ ଷ୍ଟେପ୍କୁ ସେ ନେଇଛନ୍ତି। ସବୁ ପ୍ରକାରର ଯେଉଁ ବି ତଥ୍ୟ ଅଛି ଆମେ ତାକୁ କଲେକ୍ଟ କରିକି ତାକୁ ଆମେ ଓପିନିଅନ୍କୁ ଫାଇନାଲ୍ ଓପିନିଅନ୍ ପହଞ୍ଚିବାକୁ ଆମେ ପ୍ରୟୋଗ କରିବୁ। ସନ୍ତୋଷ ସାର୍ ପୁଲିସ କୋପରେଟ୍ କରୁନି କି? ନାଇଁ ଏବେ ପର୍ଯ୍ୟନ୍ତ ସମସ୍ତେ କୋପରେଟ୍ କରୁଛନ୍ତି, ଏମିତି କୌଣସି ଇଏ ନାହିଁ। ସମସ୍ତେ ରେସ୍ପନ୍ସିଭ୍ ଅଛନ୍ତି, ସମସ୍ତେ ଯାହା ବି ହେଉଛି ସମସ୍ତେ ରେସ୍ପଣ୍ଡ କରୁଛନ୍ତି। ଯେଉଁ ସମୟରେ ସେମାନଙ୍କୁ ଡାକା ହେଇଛି ସେମାନେ ଆସିକି ମଧ୍ୟ ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, ରଶ୍ମିରେଖାଙ୍କ କେସ୍ରେ ଆଉ କ'ଣ ସବୁ ଅପଡେଟ୍ ଖବର ଆସିଛି? ଦେଖନ୍ତୁ ମନ୍ଦାକିନ, ଉଭୟ ରାଜା ଏବଂ ସନ୍ତୋଷଙ୍କୁ ହାଜର ହେବା ପାଇଁ ନାପଲ୍ଲୀ ଥାନା ପୋଲିସ କହିଥିଲା, କିନ୍ତୁ ରାଜା ହାଜର ହୋଇଥିବା ଫଳେ ସନ୍ତୋଷ ପାତ୍ର ଏବେ ଫୋନ୍ ସୁଇଚ୍ ଅଫ୍ କରି ଫେରାର ଥିବା କଥା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ନାପଲ୍ଲୀ ଥାନା ପକ୍ଷରୁ ବର୍ତ୍ତମାନ ସମୟରେ ତାକୁ ନୋଟିସ୍ କରାଯାଇଛି। 25 ତାରିଖ ସୁଦ୍ଧା ସେ ହାଜର ହୋଇ ରଶ୍ମିରେଖାଙ୍କର ମୃତ୍ୟୁର କାରଣ ଯଦି ପୁରା ସ୍ପଷ୍ଟ ଭାବରେ ପୋଲିସ ସାମ୍ନାରେ ନ ହୁଏ, ନିହାତି ଭାବରେ ପୋଲିସ ତାକୁ ବାଧ୍ୟ ହୋଇ ତା ଘରୁ ଉଠାଇବାକୁ ଚେଷ୍ଟା କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରାଯିବ। ସମାନ କଥା ପୁଣି ଥରେ ତାଙ୍କ ବାପା ମା ଦୋହରାଉଛନ୍ତି ଯେ ଯୋଉ ଯିଏ ଲିଭିନରେ ରହିବା ପରେ ତାଙ୍କୁ ମ୍ୟାରେଜ୍ କରିଥିଲେ ଏବଂ ଯିଏ ସମ୍ପର୍କରେ ଘର ଭଡ଼ା ନେଇକି ରହୁଥିଲେ ନୂଆପଲ୍ଲୀ ଗଡ଼ ସାହିରେ, ତ ସିଏ ବର୍ତ୍ତମାନ ସମୟରେ ଯେହେତୁ ତାଙ୍କ ସ୍ୱାମୀ ରୂପରେ ସନ୍ତୋଷକୁ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି, ନିହାତି ଭାବରେ ତାଙ୍କ ଉପରେ ଦୋଷ ଖେଳୁଛନ୍ତି। ତ ସନ୍ତୋଷ ଫେରାର ହେବା, ଥାନାରେ ଆସି ହାଜର ନ ହେବା ବି ଗୋଟିଏ ସନ୍ଦେହ ଉପୁଜାଉଛି।